ଆଜ୍ଞା ନମସ୍କାର, ନମସ୍କାର। ଆପଣଙ୍କ ନାଁ? ଆଜ୍ଞା, ମୋର ନାଁ କଳଶିବ କୁମାର, ମୁଁ ରାୟଗଡ଼ା ଜିଲ୍ଲା ଗୁଣୁପୁରରୁ ମୁଁ ଚାଷୀ କହୁଛି। ଆଜ୍ଞା, ଏଇ ଯେଉଁ ଭେରାଇଟି ଆପଣ କରିଛନ୍ତି, ଏଇଟା କେଉଁ ଭେରାଇଟିର ନାଁ କ'ଣ? ଏଇଟା ୱାଇବି ସେଭେନ ଆଜ୍ଞା, ସିଜେନ୍ଟା କମ୍ପାନୀର ୱାଇବି ସେଭେନ। ୱାଇବି ସେଭେନ, ଏ ଭେରାଇଟି ଆପଣ କେତେ ବର୍ଷ ହେଲା କରିଆସୁଛନ୍ତି? ମୁଁ ଆଜ୍ଞା 3-4 ବର୍ଷ ମୁଁ ଏ ବିଷୟରେ ଜାଣିଛି। ମୁଁ 3 ବର୍ଷ 3-4 ବର୍ଷ ହେଲେ ଏଇଟା ମୁଁ ଲଗାଉଛି। ପ୍ରତିବର୍ଷ ଆପଣ ଏଇଟା ପ୍ରତି ବର୍ଷ ଲଗାଉଛି। ଆପଣ ଏଇ ଭେରାଇଟି କରିଛନ୍ତି? ଆଚ୍ଛା, ଏଇ ଭେରାଇଟିରେ ଆପଣଙ୍କୁ ଏମିତି କ'ଣ ଖାସ ଅଛି ଯେ ଆପଣ ଏଇ ଭେରାଇଟି ସବୁବେଳେ ସବୁ ବର୍ଷ କରୁଛନ୍ତି? ଏଇଟା ଲଗେଇବାଠୁ ବହୁତ ଇଲ୍ଡିଂଟା ଜଗିବ, ଏଇଟା ଫଳୁଥିବ ଯେ ଏମିତି କଣ୍ଟିନ୍ୟୁ ଫଳୁଥିବ, କଣ୍ଟିନ୍ୟୁ ଫଳ ଆସୁଛି, କଣ୍ଟିନ୍ୟୁ ଫଳ ଆସିବ। ବୁଢ଼ା ହେଲା ପର୍ଯ୍ୟନ୍ତ ଆମ ଟିକେ ଟିକେ ଉଷୁ ମାରିଲେ ବୁଢ଼ା ହେଲା ପର୍ଯ୍ୟନ୍ତ ଲାଷ୍ଟ ପର୍ଯ୍ୟନ୍ତ ଆର୍ ଇଲ୍ଡିଂଟା ଭଲ ଥିବ। ଭଲ ରହୁଛି। ତାପରେ ମେନ୍ ହେଲା ଆର୍ ସାଇଜ୍, ଆଇଁରେ ମେନ୍ ଗୋବର ଖତ, ସେ ଫର୍ଟିଲାଇଜର ଟିକେ ଟିକେ ଭଲରେ ପକେଇକି ପକେଇଲେ ଲମ୍ବା ସାଇଜ୍ ବଢିବ ଆଜ୍ଞା। କେତେ ଲମ୍ବା ହେଉଛି ଏଇଟା ଆପଣଙ୍କର? ଏଇଟା ଆଜ୍ଞା 2 ଫୁଟ ହବ ଆଜ୍ଞା, ଯଦି ଗୋଟେ ଦେଖନ୍ତୁ 2 ଫୁଟ ଫୁଟ ଦେ 2 ଫୁଟ ଲମ୍ବା, 1.5 ଫୁଟରୁ 2 ଫୁଟ ଯାଏ ଆପଣଙ୍କର ଲମ୍ବା ଆସୁଛି, ଆଉ ମୋଟା ବି ଭଲ ଆସୁଛି। ହଁ, ବଢିଆ ମୋଟା ଆସୁଛି ଆଜ୍ଞା, ମୋଟା ବି ଅଛି ନା? ଆର କମ୍ ପେଟବଡ଼ରେ ବହୁତ ଲାଭ ବି ଆମେ ପାଉଛୁ ଆଜ୍ଞା, ପାଉଛନ୍ତି। ଆଚ୍ଛା, ୟାର କଲର୍ ମାର୍କେଟରେ ଯେଉଁ କଲର୍ ୟାର ଅଛି ମାର୍କେଟରେ ଭଲ ରେଟ୍ରେ ଯାଉଛି? କଲର୍ ନମ୍ବର ୱାନ୍ କଲର୍, ଏଇ କଲର୍ ମାର୍କେଟରେ ଚାଲୁଛି। କେତେ ଟଙ୍କାରେ ଏବେ ବିକ୍ରି ହେଉଛି ମାର୍କେଟରେ? ଇଏ ଆଜ୍ଞା ଏଇଟା 50-60 ଟଙ୍କାରେ ଯାଉଛି ଆଜ୍ଞା, କେଜି ଏକ କିଲୋ କେଜି 50-60 ଟଙ୍କାରେ ଯାଉଛି। ଆଚ୍ଛା, ଏଇଟା ଆପଣ କେଉଁ ମାସରେ ଲଗେଇଥିଲେ ଏଇଟା? ଏଇଟା ମୁଁ ଜୁନ୍ ମାସରେ ଲଗେଇଛି ଆଜ୍ଞା। ଆଚ୍ଛା, ଏଇଟା ଲାଷ୍ଟ ଲଗେଇଛି ଆଜ୍ଞା, ଏଇଟା ଆପଣ ଲଗେଇଥିଲେ ଜୁନ୍ ମାସରେ? ଜୁନ୍ ଲାଷ୍ଟରେ। ଆଚ୍ଛା ଆଚ୍ଛା, ଆଜି ହେଲା ଆମର ଅଗଷ୍ଟ 20 ତାରିଖ, ଆଜ୍ଞା। ତ ଲଗେଇବାର 60 ଦିନ ଭିତରେ ଆସୁଛି, ତଳେ ଷ୍ଟାର୍ଟ ହେଇଯାଉଛି, 50 ଦିନରେ ଷ୍ଟାର୍ଟ ହେବ, 50 ଦିନରୁ ଷ୍ଟାର୍ଟ ହେଇଯାଉଛି। ଷ୍ଟାର୍ଟ ହେବ। ଆଚ୍ଛା, ଆପଣଙ୍କ ଫିଲ୍ଡ ବି ଦେଖିଲେ ବହୁତ ଭଲ ଅଛି, ସବୁ ଗଛରେ ଭରପୁର ଫଳ ଅଛି, ଯେତକ ବି ଫିଲ୍ଡ ମୁଁ ଦେଖିଲି ଏବେ, ଇଏ ବି ବହୁତ ଲମ୍ବା ଅଛି। ଏଇଟା ଗଛ ଆହୁରି ୱେଷ୍ଟରେ ମାଲି ଯାଉଛି ଆଜ୍ଞା, ତାପରେ ଆକୁ ଆହୁରି ଆକୁ ଷ୍ଟେ ଷ୍ଟେ ଆହୁରି ଷ୍ଟେ ଦେଲେ ଆହୁରି ପୁଣି ଆହୁରି ଦେଲେ ଆହୁରି ଏମିତିଟା ଫୁଲିବ, ଆମକୁ ଟିକେ ଟାଇମ୍ ଟିକେ ଟେକ୍ ନାହିଁ ତ ଆଜ୍ଞା, ନହେଲେ ଆହୁରି ଆହୁରି ବେଶୀ ବେଶୀ ହେବ, ପୁରା ରାଉଣ୍ଡ ଫୁଲିବ ଏଇଟା। ଆଚ୍ଛା, ଏଇଟା କେବେ ତୋଳିବେ? ଆଉ 2 ଦିନ ପରେ? 2 ଦିନ ପରେ ଏଇଟା, ଆଉ 2 ଦିନ ପରେ ପୁରା ଠିକ୍, ଆଉ ଟିକେ ଲମ୍ବା ହେଇକି ଆଉ ମୋଟା ହେଇକି ଟିକେ ମୋଟା ହେବ, ଗ୍ରୋଥ ହେବ। ଆଚ୍ଛା, ଆଉ ଆପଣ ସିଞ୍ଜେଟାରେ କ'ଣ କରନ୍ତି? ମୁଁ ମିଠା ମକା ଲଗେଇଛନ୍ତି। ହଁ, ମିଠା ମକା ଲଗେଇଛି। ମିଠା ମକା ଆପଣଙ୍କର ଏଇଟା ଲାଗିଛି, ଭଲ ହେଇଛି ମିଠା ମକା? ହଁ, ମିଠା ମକା ବଢିଆ ହେଇଛି ଆଜ୍ଞା, ଏଇଟା ବି ଆର ବୟସଟା ହେଇନାଉରେ ହବ। ଆଚ୍ଛା, ଗଛ ବି ଆପଣଙ୍କର ବଢିଆ ଅଛି, ଗ୍ରୀନ ବଢିଆ ହେଇଛି। ମଝିରେ ସାଇକ୍ଲୋନ ଆସିବାରୁ ଟିକେ ଗ୍ରୋଥ କମିଲା, ନଥିଲା ଆହୁରି ବଢିଆ, ଆହୁରି ଭଲ ହବ। ଠିକ୍ ଅଛି ଆଜ୍ଞା, ବହୁତ ଧନ୍ୟବାଦ, ଆପଣଙ୍କ ଫିଲ୍ଡକୁ ଆସିଲୁ, ବହୁତ ଭଲ ଲାଗିଲା, ଏମିତି କରନ୍ତୁ, ଆଉ ବହୁତ ବହୁତ ଧନ୍ୟବାଦ ଆପଣ। ଥ୍ୟାଙ୍କ ୟୁ।